ସମବାୟ ସମିତିରେ ମହାଦୁର୍ନୀତି, ମୃତ ଚାଷୀଙ୍କ ନାଁରେ ଋଣ। ଚାଷୀଙ୍କୁ ଚାଷ କାମରେ ସହଯୋଗ କରିବା ପାଇଁ ସରକାର ଋଣ ବ୍ୟବସ୍ଥା କରିଛନ୍ତି, କିନ୍ତୁ ତରଭା ବ୍ଲକରେ କ୍ଷମତାର ଅପବ୍ୟବହାର କରି ମୃତ ଚାଷୀ ଓ ଦିବ୍ୟାଙ୍ଗଙ୍କ ନାଁରେ ଋଣ କରି ଲକ୍ଷାଧିକ ଟଙ୍କା ହଡପ ହୋଇଛି। ଚାଷୀଙ୍କ ଅଜାଣତରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା କାରବାର ହୋଇଛି। ସଭାପତିଙ୍କ ନିର୍ଦ୍ଦେଶରେ ପ୍ୟାକ୍ ସମ୍ପାଦକ ଏବଂ ଅନ୍ୟ କର୍ମଚାରୀ ଏପରି କରିଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳ ଓ ଡିଆର୍ସିଏସ୍ଙ୍କ ପାଖରେ ଚାଷୀ ଫେରାତ ହୋଇଛନ୍ତି। ଏଇଟା ଆଜ୍ଞା ତାଙ୍କର ଦଶ ଚେକ୍ ବହି ପାସ୍ ବହି ସବୁ ତାମାନେ ସେମାନେ ରଖିଛନ୍। ସେକ୍ରେଟେରୀ ପ୍ରେସିଡେଣ୍ଟ ଆରୁ ଇଏ ତାଙ୍କର ମେମ୍ବର ଷ୍ଟାଫ୍ ସବୁ ରଖିଛନ୍, ତାଙ୍କର ପିଅନ୍ ମାନେ ଆଉ ତାଙ୍କର ସିଗ୍ନେଚର ଆମେ ମୁଇଁ ଆଜ୍ଞା ଲେଖି ପଢ଼ି ଜାଣିନି। ତାଙ୍କର ଦସ୍ତଖତ ଦେଇକିରି ତାମାନେ ପଇସା ମାନେ ସବୁ ଉଠେଇ ନେଇଛନ୍। ଆଜ୍ଞା ଦେଖୁନ୍, ମୋର ବାପା 2023ରେ ଡେଟ୍ ହେଇଗଲେନ, ଡେଟ୍ ହେଇକରି ବି 2023-24ର ତାମାନେ ଲୋନ୍ଟା ଉଠିଯାଇଛି ଆଜ୍ଞା। ଆର୍ ସେମାନଙ୍କୁ କହିଲା ବେଳକୁ ସେମାନେ କହୁଛନ୍ ଆମେ ଲୋନ୍ ନି ଉଠେ ଆରୁ ତମେ ତାମାନେ ବୋଲିକି କହିଲେ ଆମକୁ, ଇଏ ଆମେ ଦେଖୁନୁ ଇଏ ଆମର ଆକାଉଣ୍ଟରେ ତାମାନେ ଲୋନ୍ ହେଇକରି ରହିଛେ, ସେଥିଲାଗି ଆମେ ସେମାନଙ୍କୁ କହିନୁ ଇଏ ସେମାନେ ତାମାନେ କିଛି ନି ଶୁଣବାର ଆଜ୍ଞା। କିଏ କରିଛି ଦୁର୍ନୀତି, କିଏ ଭୋଗୁଛି ଦଣ୍ଡ? ଋଣ ନ କରି ଋଣୀ ଚାଷୀ। ସମବାୟ ସମିତି ସଭାପତି ଏବଂ ସମ୍ପାଦକଙ୍କ ଅନିୟମିତତାରେ ପେଶି ହେଉଛନ୍ତି ଶତାଧିକ ଚାଷୀ। ଚାଷବାସ ଛାଡ଼ି ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ଗୁହାରି କରିଛନ୍ତି। ଚାଷୀ ଋଣ ଦୁର୍ନୀତିର ସତ ସାମ୍ନାକୁ ଆଣିବା ପାଇଁ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିଆର୍ସିଏସ୍। ଚାଷୀମାନେ ଯେତେବେଳେ ଜାଣବାର୍କେ ପାଇଲେ, ସେଥିଲାଗି ଯେତେବେଳେ କହିଲେ ତମେ ଯାହା କରୁଛ କର, ଆମେ ଆମେ ତମେ ଆମ ନାଁରେ ଯାହା କରୁଛ କର, ଆମେ କିଛି ଆମର କିଛି ନାଇଁ କରିପାରିବ ବୋଲି କହିଲେ, ସେଥିଲାଗି ଆଜି ଆମେ ଆର୍ଏସ୍ଏସ୍ ଅଫିସ୍କେ ବି ଆସିଛୁ ଏବଂ ଚାଷୀମାନଙ୍କୁ ନ୍ୟାୟ ମିଳୁ ଏବଂ ତାଙ୍କ ନାଁରେ ଯେଉଁ ତାଙ୍କର ଅଜାଣତରେ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି ସେମାନେ କେନ୍ତା କରି ପାଇପାରିବେ? ଯାହା ବିରୋଧରେ ବି ଆକ୍ସନ୍ ନିଆଯିବା କଥା ଆଇନ ଅନୁସାରେ ସମସ୍ତଙ୍କ ଆକ୍ସନ୍ରେ ଯେଉଁଠି ବି ଆମର ଅଭିଯୋଗ ଆସିଛି ଆମର ତଦନ୍ତ ହେଇଛି। ଅଲରେଡ଼ି ଆମର ଡିପାର୍ଟମେଣ୍ଟକୁ ବି ଆମେ ଯେନ୍ ଯେନ୍ଟା ପଠେଇବା କଥା ତାର ରିପୋର୍ଟ ବି ଯାଇଛି, ଆଉ ଆମର ଲେଭେଲରେ ଯାହା ବି ହେଇଛି ଆମେ ବି ଆକ୍ସନ୍ ବି ନିଆ ହେଇଛି। ଯିଏ ଦୁର୍ନୀତି କରିଛି ତାର ଟେର୍ ମିଳୁନି, ଏପଟେ ଋଣ ନ କରି ଋଣ ଚିନ୍ତାରେ ଘାଣ୍ଟି ହେଉଛନ୍ତି ଚାଷୀ। ପ୍ରଶାସନ ପକ୍ଷରୁ ଏ ଘଟଣାକୁ ଗୁରୁତର ସହ ନେଇ ଚାଷୀଙ୍କୁ ଋଣ ମୁକ୍ତ କରିବାର ଆବଶ୍ୟକତା ରହିଛି। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।